ସ୍କୁଟି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜବତ କଲା ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ସୋରଡ଼ା ଟୋଲ୍ ଗେଟ୍ ନିକଟରୁ ଦିନ 2 ପ୍ରହରରେ ସ୍କୁଟି ଗାଡ଼ିରେ ଗଞ୍ଜେଇ ଧରି ଯାଉଥିବା ବେଳେ ସୂଚନା ପାଇ ସୋରଡ଼ା ଅବକାରୀ ବିଭାଗ ଟୋଲ୍ ଗେଟ୍ ନିକଟରୁ 2 ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ପ୍ରଣୟ ନାୟକ, ଯୁବରାଜ ପ୍ରଧାନ। 2 ଜଣଙ୍କୁ ଗିରଫ କରିବା ସହ ଗଞ୍ଜେଇ ନେଇ ଯାଉଥିବା ସ୍କୁଟି ଗାଡ଼ିଟିକୁ ମଧ୍ୟ ଜବତ କରିଛି ସୋରଡ଼ା ଅବକାରୀ ବିଭାଗ। ଖାଲି ସେତିକି ନୁହଁ, ଆଉ ଜଣେ ମଦ ମାଫିଆ ସୀମାଞ୍ଚଳ ସେଠୀକୁ ମଧ୍ୟ 10 ମାଇଲ ଛକରୁ ଗିରଫ କରିଛି ସୋରଡ଼ା ଅବକାରୀ ବିଭାଗ। ଆଜିର ଏହି ଚଢ଼ାଉରେ ସୋରଡ଼ା ଅବକାରୀ ଥାନା ଅଧିକାରିଣୀ ଦେବସ୍ମିତା ନାୟକଙ୍କ ସହ ଏଏସ୍ଆଇ ସୁରେନ୍ଦ୍ର ପଣ୍ଡା, ମିଥୁନ ବିଶ୍ୱାଳ, ଜୀବନ ଦାସ, ଜ୍ୟୋତିରଞ୍ଜନ ସ୍ୱାଇଁ, ସୁଜିତ ସାହୁ ଓ ଅନ୍ୟ ଷ୍ଟାଫମାନେ ଯୋଗ ଦେଇଥିଲେ। ସୋରଡ଼ା ଅବକାରୀ ତରଫରୁ ବାରମ୍ବାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ମାଫିଆମାନଙ୍କ ନିଦ ହଜିଯାଇଛି। କେତେବେଳେ ଗଞ୍ଜେଇ ତ କେତେବେଳେ ବେଆଇନ ମଦ ଭାଟିରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି। ଅବକାରୀ ବିଭାଗର ଏହିଭଳି କାର୍ଯ୍ୟକୁ ଦେଖି ମଦ ମାଫିଆଙ୍କ ମନରେ କୋକାଏ ଭୟ ଖେଳିଗଲାଣି। ଗଞ୍ଜାମ ସୋରଡ଼ା ସୋସିଆଲ ରିପୋର୍ଟ।